ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଇଏ ଆଣିକି ମୋତେ ଧରେଇ ଦେଇଥିଲେ ମାଛ, ଯେଉଁଟାକି ମୁଁ ଗେଟ୍ ପାଖରୁ ନେଇକି ଆସୁଛି। ଭାଜିକି ପଖାଳ ଖାଇବୁ, ୱିଥ୍ ତରକାରୀ ବି ହେବ। ଏଠି କ'ଣ ସାମାନ ମଗେଇଥିଲି, ସେସବୁ ଆସିଯାଇଛି। ତାପରେ ଏଠି ମୁଁ ମାଛ ଭଜା ବସେଇ ଦେଇଛି। ଆଜି ମାଛ ଭଜା ହେବ, ମାନେ ଆମେ ସକାଳେ ପଖାଳ ହିଁ ଖାଉ। ତାପରେ ମା ଆଉ ବାବାଙ୍କ ପାଇଁ ଚକୁଳି କରିଥିଲି। ମାଆଙ୍କ ପାଇଁ ନଡ଼ିଆ ପୁର ଦେଇକି ଚକୁଳି କରିଥିଲି, ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗେ। ତାପରେ ଏଠି ମାମୁଁ ଆସିଥିଲେ, ସେଥିପାଇଁ ତାଙ୍କୁ ଥଣ୍ଡା ଦେଇଥିଲି, ସେ ପିଉଥିଲେ, କାରଣ ବହୁତ ଖରାରେ ଆସିଥିଲେ। ଆଉ ମୁଁ ଯେହେତୁ ମୁଢ଼ି କହିଥିଲୁ ଆଣିକି ଆସିବା ପାଇଁ, ସେଥିପାଇଁ ମୁଢ଼ି ନେଇକି ଆସିଛନ୍ତି। ଆଉ ଇଏ ଏଠି ବସିଛି। ମୁଁ ପଚାରିଲାଠୁ କହୁଛି, ମୁଁ ମାମୁଁ ଜେଜେଙ୍କୁ ଦେଖୁଛି। ଏମିତି ହିଁ ତାର ନଟଙ୍କି। ତାପରେ ଏଠି ମୁଁ ମାଛ ତରକାରୀ ବନେଇବା ପାଇଁ ଆସିଲି, ଯେଉଁଟାକି ଆଳୁ ପଡ଼ିଲେ ବହୁତ ହିଁ ବଢ଼ିଆ ଲାଗେ ଆମକୁ। ସେଥିପାଇଁ ମୁଁ ଏଠି ମାଛ ତରକାରୀ ପୁରା ରେଡ଼ି କରିଦେଇଛି। ଲୁକ୍ଟା ତ ଡେଲିସିୟସ୍ ଦେଖାଯାଉଛି, ଖାଇବାଟା ହିଁ ବହୁତ ସୁପର ହିଁ ଥିଲା। ତାପରେ ଯେହେତୁ କାଲି ଗୁରୁବାର, ସେଥିପାଇଁ ବୁଧବାର ମୁଁ ଉପରବେଳା ଘର ପୋଛିଦେଲି। ଘର ପୋଛିବା ସରିଲା ପରେ ତାପରେ ଦାଣ୍ଡ ପଟକୁ ଟିକେ ଯାଇଥିଲି। ଆଚାର ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଏଠି ଆଚାରଟା ଖାଉଛି। ମୁଁ ନିଜେ ବନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି। ମୋତେ ବହୁତ ପସନ୍ଦ ଲାଗେ ଖଟା ଆଉ ରାଗ ରାଗ ଆଚାର। ସବୁବେଳେ ମୁଁ ଖାଇଦିଏ। ତାପରେ ଏଠି ଆମେ ବାହାରିଥିଲୁ ଖୋର୍ଦ୍ଧା ଯିବା ପାଇଁ, କାରଣ କିଛି ସାମାନ ଆଣିବାର ଥିଲା ଆଉ ପୁଅର ବି କିଛି ସ୍କୁଲ ପାଇଁ ଆଣିବାର ଥିଲା, ସକ୍ସ ଏସବୁ। ଆକାଶ ଦେଖିଲା ବେଳକୁ କେତେ ବଢ଼ିଆ ଦେଖାଯାଉଛି ଆକାଶଟା। ତାପରେ ଏଠି ଆମେ ଆସିଥିଲୁ ମୋବାଇଲ ସଜ କରିବା ପାଇଁ। ମାଆଙ୍କର ଯେହେତୁ ମୋବାଇଲଟା ଖରାପ, ମୋ ପୁଅ ପକେଇକି ଭାଙ୍ଗି ଦେଇଥିଲା, ସେଥିପାଇଁ ପଛପଟଟା ମୁଁ ପକାଇବା ପାଇଁ ଆସିଥିଲୁ। ତାପରେ ଆସିଲା ପରେ କଭର୍ ତା ସହିତ ନେବି, ସେଥିପାଇଁ କଭର୍ଟା ଦେଖୁଥିଲି। ଏ କଭର୍ଟା ଆଣିଲି, ବଢ଼ିଆ ଦେଖାଯାଉଛି କଭର୍ଟା। ତାପରେ ଆମ ଘରକୁ ପିଇସି ଆସିଥିଲେ, ସେଥିପାଇଁ ସେସବୁ ଏସବୁ ଧରିକି ଆସିଥିଲେ। ମା ଆଉ ଏମାନେ ସବୁ ବସିକି କଥାବାର୍ତ୍ତା ହେଉଥିଲେ। ଆଉ ଇଏ ତା ନାନା ଆଉ ସିଏ କ'ଣ ଚଲେଇଛନ୍ତି ଖିଆଖି। ତାପରେ ଯେଉଁ ତାଙ୍କ ବାହାଘରକୁ ଯାଇଥିଲୁ, ସେଥିପାଇଁ ସେ ଲୁଗା ନେଇକି ଆସିଥିଲେ ଆମ ପାଇଁ। ସେ ଗଲା ପରେ ବର୍ଷା ଆଉ ଡୁଡୁ ଖାଉଥିଲେ। ବର୍ଷା ସେପଟେ ଖାଉଥିଲେ, ମୁଁ ଏପଟେ ପୁଅକୁ ଖୁଆଉଥିଲି। ମା ଲୁଗା ଦେଖୁଛନ୍ତି ବସିକି।